ଆଜିର ଭିଡ଼ିଓଟି ସେହି ବାପା ମାଆଙ୍କ ପାଇଁ ଯେଉଁମାନେ ଝିଅକୁ ପର ଘରେ ବିଦା କରିବା ପୂର୍ବରୁ କିଛି ବ୍ୟାକ୍ଗ୍ରାଉଣ୍ଡ ଦେଖୁନାହାନ୍ତି। ଖାଲି ସୁନ୍ଦର ପିଲା ଆଉ ଭଲ ଇନକମ୍ ବାଲା ବରକୁ ଦେଖିକିରି ଝିଅର ହାତକୁ ଦି ହାତ କରୁଛନ୍ତି। ନା ନା, ଏଇଟା ଆଜ୍ଞା ଭୁଲ। ଆଜିକା ଡେଟ୍ରେ ଦେଖିଦେବେ, ବେସିକାଲି ଆମେ ଦେଖୁଛୁ ଯେ ବହୁତ ସାରା କେସ୍ ମାନେ ବେଶୀ ଗଭର୍ଣ୍ଣମେଣ୍ଟ ଜବ୍ ଚାକିରିଆ ଯିଏ କରିଛନ୍ତି, ବହୁତ ଭଲ ଭଲ ଏଜୁକେଟେଡ଼ ଲୋକଙ୍କ କ୍ଷେତ୍ରରେ ଆପଣମାନେ ସୁଇସାଇଡ଼୍ କେସ୍ ବେଶୀ ଦେଖୁଥିବେ। ତ ମୁଁ କହିବା କଥା ଯେ ଆପଣମାନେ ଯେତେବେଳେ ଝିଅକୁ ଅନ୍ୟ ଘରକୁ ବିଦା କରୁଛନ୍ତି, ତା ଜୀବନର ସେ ହେଉଛି ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ, ମାନେ ତା ଲାଇଫ୍ର ସେଇଟା ହେଉଛି ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆପଣ ନେଉଛନ୍ତି। ତ ଆପଣମାନେ କ'ଣ କରିବା ଉଚିତ ନା, ଯେତେବେଳେ ଝିଅକୁ ବାହା ଦେଉଛନ୍ତି ସେତେବେଳେ ଜୁଆଇଁର ଇନକମ୍ ଆଉ ଜୁଆଇଁକି ଦେଖି ଦିଅନ୍ତୁନି, ଘରର ବ୍ୟାକ୍ଗ୍ରାଉଣ୍ଡ ପ୍ରଥମେ ଦେଖନ୍ତୁ। ଯେଉଁ ଜୁଆଇଁ ଯାହା ବି ଜୁଆଇଁର ଇନକମ୍, ହଁ ଏଇଟା ତ ଫାଷ୍ଟ କଥା, ନିହାତି ଦେଖିବା କଥା। କିନ୍ତୁ ଜୁଆଇଁ ଯେ କେତେ ସଂସ୍କାର ସେଇଟା ଦେଖନ୍ତୁ। କାରଣ ଆପଣ ଯେଉଁ ସଂସ୍କାର ଗୁଣ ଦେଇଥିବେ ଝିଅ ପାଖରେ, ଝିଅ ଯଦି ଭୁଲ ଘରେ ପଡ଼ିଗଲା ନା, ସେଠି ତା'ର ସଂସ୍କାର କିଛି କାମରେ ଲାଗିବନି। ଯେତେ ସେ ସଂସ୍କାର ହେଇଥାଉ, କାରଣ କାହାର ନିନ୍ଦା ଅପବାଦ ସହିକିରି ବଞ୍ଚି ମରିବା ଅପେକ୍ଷା ଥରେ ଆପଣ ଭଲସେ ତାଙ୍କର ବ୍ୟାକ୍ଗ୍ରାଉଣ୍ଡ ଚେକ୍ କରନ୍ତୁ ଯେ ଘରର ସବୁ ମୁରବୀମାନେ ତାଙ୍କ ସ୍ତ୍ରୀମାନଙ୍କୁ ସମ୍ମାନ ଦେଉଛନ୍ତି କି ନାହିଁ, ଘରର ବ୍ୟାକ୍ଗ୍ରାଉଣ୍ଡ ଭଲ କି ନାହିଁ, ଘର କେତେ ଉନ୍ନତି ଅଛି ଗାଁରେ ପଚାରନ୍ତୁ ସମସ୍ତଙ୍କ ଘର ଆଖପାଖ ପଡ଼ିଶାରେ, କି ଏ ଘରର ସବୁ ଲୋକ କେମିତି କ'ଣ, ତାଙ୍କ ବ୍ୟାକ୍ଗ୍ରାଉଣ୍ଡ ପ୍ରଥମେ ମାନେ ଦେଖନ୍ତୁ। ଯଦି ସମସ୍ତେ ସମସ୍ତଙ୍କୁ ସମ୍ମାନ ଦେଇ ଭଲ ପାଇଲେ ରହୁଥିବେ, ତ ସେ ଘରେ ଯଦି ଗୋଟେ ଜୁଆଇଁ ପ୍ରାଇଭେଟ୍ ଚାକିରି କରୁଥାଉ ନା, ଆପଣ ସେ ଝିଅକୁ ଯଦି ଦେବେ, ସେ ସେଠି ଶାନ୍ତିରେ ବଞ୍ଚିବ। ଏଇଟା ହେଉଛି ଆଜିକା ଡେଟ୍ର ନିହାତି ସତ କଥା। କେବେ ବି ଆପଣଙ୍କ ଝିଅକୁ ଭଲ ଇନକମ୍ ଦେଖିକିରି ଦିଅନ୍ତୁନି, ଭଲ ପିଲା ଦେଖି ଦିଅନ୍ତୁ। ଗୋଟେ ପିଲା ଯେ ତା ସ୍ତ୍ରୀକି କେତେ ଭଲ ପାଉଛି, କେତେ ସମ୍ମାନ କରିକି ଦେଇକି ରଖିବ, ସେଇଟା ମ୍ୟାଟର୍ କରେ। ଠିକ୍ ଅଛି। ୱାନ୍ସ ଟାଇମ୍ ଆପଣମାନେ ଆପଣଙ୍କ ଝିଅକୁ ବିଦା କଲେ, ସିଏ ଆପଣଙ୍କ ଘରର ଝିଅ ହେଇକି ଆଉ ରହିବନି, ସିଏ ଆପଣଙ୍କର କୁଣିଆ ହେଇକି ମାନେ ଯିବା ଆସିବା କରିବ। ତ ସେଥିପାଇଁ ମୁଁ କହୁଛି ଆପଣ ଏଇଟା ହିଁ କରିବେ। ଯେଉଁଠି ବି ଯାହାକୁ ହାତରେ ଛନ୍ଦି ଦେଉଛନ୍ତି ଝିଅକୁ, ପ୍ରଥମେ ତାଙ୍କ ଘରର ବ୍ୟାକ୍ଗ୍ରାଉଣ୍ଡ ଚେକ୍ କରନ୍ତୁ। ତାପରେ ଯାଇକି ଆପଣଙ୍କ ଝିଅକୁ ଦେବେ ଯେ ମୁଁ ଶାନ୍ତିରେ ରହିବି, ମୋ ଝିଅ ଶାନ୍ତିରେ ରହିପାରିବ। ଏଇଟା ହିଁ ଆଉ ନିହାତି ଆଜିକା ଡେଟ୍ର ଠିକ୍ ରାଇଟ୍ ଡିସିସନ୍ ହେବ। ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ ଜଣାଇବେ। କିଏ